ସେମାନେ ନିର୍ବାଚିତ ସରପଞ୍ଚ ନା ନ୍ୟାୟାଳୟର ନ୍ୟାୟାଧୀଶ। ଚୋରି ଅଭିଯୋଗ ପରେ ଏହି ନିର୍ବାଚିତ ପ୍ରତିନିଧି ଏବଂ ତାଙ୍କର ପରିବାର ସଦସ୍ୟଙ୍କୁ ତଥାକଥିତ ଅଭିଯୁକ୍ତକୁ ଦଣ୍ଡ ଦେବାର ଅଧିକାର କିଏ ଦେଲା? ଦେଖନ୍ତୁ ଏହି ନିର୍ମମ ମାଡ଼କୁ। ଘଟଣା ପେଟ୍ରୋଲ ପମ୍ପରୁ ଚୋରିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ବିଜୟନଗର ଗ୍ରାମର ଏକ ପେଟ୍ରୋଲ ପମ୍ପରୁ ଚୋରି ଅଭିଯୋଗ। ଅଭିଯୋଗ ସତ କି ମିଛ ତାହା ପରର କଥା। ମାତ୍ର ବିଜୟନଗର ସରପଞ୍ଚ ସୋମନାଥ ତ୍ରିପାଠୀ, ବଳିପାଳ ସରପଞ୍ଚ ପଞ୍ଚାନନ୍ଦ ସ୍ୱାଇଁ ଓ ବଳିପାଳ ପଞ୍ଚାୟତ ସମିତି ସଭ୍ୟଙ୍କ ସ୍ୱାମୀ ତାପସ ପ୍ରଧାନ ସତେ ଯେମିତି ବନିଯାଇଛନ୍ତି ମାନ୍ୟବର ବିଚାରପତି। ଅଭିଯୋଗ ତାଙ୍କ ପାଖରେ, ବିଚାର ସେମାନେ କଲେ, ଦଣ୍ଡ ଘୋଷଣା ତାଙ୍କର ଏବଂ ଦଣ୍ଡ ଦେବାର ଦାୟିତ୍ୱ ସେମାନଙ୍କର। ସୂଚନା ଅନୁସାରେ ନିସ୍ତୁକ ମାଡ଼ ମାରିବା ପରେ ତଥାକଥିତ ଅଭିଯୁକ୍ତକୁ ବିଜୁଳି କରେଣ୍ଟ ଦେଇଥିଲେ। ଅଭିଯୁକ୍ତ ସ୍ମୃତିରଞ୍ଜନ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପରେ ଜଣାପଡ଼ିଛି, ପେଟ୍ରୋଲ ଟାଙ୍କି ମାଲିକ ଅଶୋକ ପତିଙ୍କ ପତ୍ନୀଙ୍କଠାରୁ ମିଳିଛି ଏହି ଟଙ୍କା। ଦେଶର ନିୟମର ଧଜିଆ ଉଡ଼ାଇବାରେ ଏହି ନିର୍ବାଚିତ ସରପଞ୍ଚ ଓ ରାଜନୈତିକ ବ୍ୟକ୍ତିମାନଙ୍କୁ ଅଧିକାର କିଏ ଦେଲା? ମାଡ଼ ମାରିବା କାରଣରୁ ମରଣାନ୍ତକ ଆକ୍ରମଣ କରିବା ଯୋଗୁଁ ଏହି ଲୋକମାନେ ଆଇନ ଆଖିରେ ଦୋଷୀ। ଏହି ତିନି ବ୍ୟକ୍ତିଙ୍କ ବିରୋଧରେ ପୋଲିସ ନେବ କି କାର୍ଯ୍ୟାନୁଷ୍ଠାନ? ମୋ ପୋଲିସ ଲୋକଙ୍କର ନା ଅପରାଧୀଙ୍କର, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।